ନମସ୍କାର, କୁକିଂ ଟେଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଛ ବେସର ବନେଇବି। ଚାଲନ୍ତୁ ଆରମ୍ଭ କରିବା। ମାଛ ବେସର ପାଇଁ ମାଛକୁ ଏଠି ମୁଁ ଭଲ ଭାବରେ ଧୋଇ ଦେଇଛି। 1 ଚାମଚ ଲୁଣ, 1 ଚାମଚ ହଳଦୀ ପକାଇ ଗୋଳେଇ ମୁଁ ଘଣ୍ଟାକ ପାଇଁ ଛାଡ଼ି ଦେଉଛି। 1 ଘଣ୍ଟା ପରେ କଢ଼େଇରେ ମୁଁ ସୋରିଷ ତେଲ ପକାଇକି ମାଛ ସବୁ ଭାଜି ଦେଉଛି। ମାଛ ଏବେ ଭାଜି ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ଆଉ ଅନ୍ୟ ମାଛ ଯେଉଁ ଅଛି ତାକୁ ଏମିତି ଭାଜିଦେବା। ମାଛ ଏବେ ସବୁ ଭଜା ହେଇଯାଇଛି। ଏବେ ୟା ପାଇଁ ବେସର ରେଡ଼ି କରିବା। ବେସର ପାଇଁ ମୁଁ 2 ଚାମଚ ସୋରିଷ, 2 ଚାମଚ ଜିରା, 3ଟି ଶୁଖିଲା ଲଙ୍କା, 1 ପିଆଜ ଆଉ କିଛି ରସୁଣ ନେଇଛି। ଆ ଦେହରେ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ବାଟିଦେବା। ଏଠି ଦେଖନ୍ତୁ, ମସଲାକୁ ମୁଁ ଚିକଣ ଭାବରେ ବାଟି ଦେଇଛି। ତରକାରୀ ପାଇଁ ଏବେ ମୁଁ କଢ଼େଇ ବସାଉଛି। ସେଥିରେ 4 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ 1 ଚାମଚ ସୋରିଷ ପକାଉଛି। ତାପରେ ମୁଁ 2ଟି ଟମାଟର ରଖିଥିଲି, ଏଠି କାଟିକି ମୁଁ ପକାଇ ଦେଉଛି। ଭୃଷଙ୍ଗ ପତ୍ର ବି ପକାଇ ଦେଉଛି ଭଲ ବାସ୍ନା ଆସିବା ପାଇଁ। ଟମାଟରଟି ଭଲକି ଭାଜି ହେଇଗଲା ପରେ ତାପରେ ମୁଁ ତା ଦେହରେ ବେସର ଦେଇଦେବି। ଟମାଟରଟି ଭାଜି ହେଇଗଲାଣି, ଏବେ ମୁଁ ବେସର ଦେଇଦେଉଛି। ବେସରକୁ 2 ମିନିଟ୍ କଷିବା। ଅଧିକା ସମୟ କଷିଲେ ବେସରଟି ପିତା ହେଇଯିବ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇ ଦେଉଛି। ବେସରଟି ଏବେ କଷି ହେଇଗଲାଣି। ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଏବେ ତରକାରୀକୁ କିଛି ମିନିଟ୍ ଫୁଟାଇବା ପାଇଁ ଛାଡ଼ିଦେବା। ତରକାରୀଟି ଏବେ ଫୁଟି ଆସିଲାଣି। ଏଥିରେ ମୁଁ ମାଛ ପକାଇ ଦେଉଛି। ଏବେ ସେଥିରେ ମୁଁ ଛୋଟ ଖଣ୍ଡ ଆମ୍ବୁଲ ପକାଇ ଦେଉଛି। 15 ମିନିଟ୍ ପାଇଁ ଫୁଟାଇବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ତରକାରୀଟି ଫୁଟି ବହଳିଆ ହେଇଯାଇଛି। ଏଥର ତରକାରୀଟି ଆମର ହେଇଗଲାଣି। ଏବେ ଆମର ମାଛ ବେସରଟି ରେଡ଼ି ହେଇଯାଇଛି।